ମାନେ ଆଜି ହେଉଛି କ'ଣ ଛାଡ଼ ତ ଛାଡ଼ ସ୍ପେଶିଆଲି ଦୋକାନ ଯିବା ପୂର୍ବରୁ ସକାଳୁ ସକାଳୁ ଟିକେ ପଖାଳ ମାଡ଼ ହେବ ତାପରେ ଦୁଇପହର ଦେଖିବା କ'ଣ ହେଉଛି ବ୍ୟବସ୍ଥା ଆଉ ପଖାଳ ଆଇଟମ୍ ଦେଖେଇ ଦେଉଛି ହେଉଛି ଆମର ପଖାଳ ତା ସାଙ୍ଗରେ ଏଇଟା ଗୋଟେ କ'ଣ ମରୁଆ ମାଛ ଏଇଟା ରୋହି ମାଛ ଆଉ ମାଛ ଚାରି ପିସ୍ ପିଆଜ ଲଙ୍କା ଲୁଣ ଏ ପଖାଳଟିଏ ମାଡ଼ ହେବ ପଖାଳ ମାଡ଼ ହେଇକି ଛାଡ଼ଟା ଆଜି ଷ୍ଟାର୍ଟ ହେବ ଦେଖିବା ଆଉ ଦିନଯାକ ପୁଣି କ'ଣ ବ୍ୟବସ୍ଥା ଅଛି ଆଉ ଦୁଇପରୁ ଟିକେ ମଟନ ମଟନ ମାଡ଼ ହେବ ବର୍ତ୍ତମାନ ପଖାଳ ମାଛରେ ଖାଇକି ଦୋକାନ ଚାଲିବା ଆଉ ଗରମ ଗରମ ମାଛ ଧୂଆଁ ବାହାରୁଛି ବାପ ଫୁଲ ଆଜି ଆସିଛି ନାଲି ଉଷୁନା ଭାତ ଏପଟେ ଡାଲି ଟିକେ ମାଛ ଗୋଟେ ପିସ୍ ଭଜା ସେକା ହେଇଛି ଆଉ ମୂଳା ଶିମ୍ବ ଭଜା ଆଉ ଆଉ କ'ଣ ଏତିକି ତ ଆଇଟମ୍ ଆଉ ଛାଡ଼ ଖାଇ କ'ଣ ନାଇଁ ମ ଛାଡ଼ ଖାଇ ସ୍ପେଶାଲଟା ହେଇଛି ନା ଏଇଠି ମାଲ ମହୁ ଏଇଠି ଏଇଟା ହେଉଛି ମାଲଟା ସୁଲସୁଲିଆ ଗୁଲଗୁଲିଆ ମଟନ ଝୋଳ ଟିକେ ଦେଖୁଛନ୍ତି ତ କଲେଜ ଅଫିସ୍ଟା କେମିତି ହେଇଛି ଓ ମନ ଶାନ୍ତି ଆତ୍ମା ଶାନ୍ତି ସବୁ ଶାନ୍ତି ଆଉ ଚାଲନ୍ତୁ ଡେନ କରି ପେଟକୁ ଟିକେ ଶାନ୍ତି ଦେବା ଆଉ ତ ଏଇଭଳିଆ ସୁଲସୁଲିଆ କୁଲକୁଲିଆ ମଟନ ଝୋଳ ଯଦି ହେଇଥିବ ଦେଶୀ ମଟନ ତା ସାଙ୍ଗକୁ ଟିକେ ଉଷୁନା ନୁହଁ ଟିକେ ଅରୁଆ ହାତ ଦରକାର କାରଣ ମୋର ଟିକେ ଆଇଁଷ ପତ୍ର ହେଲେ ମୋତେ ଅରୁଆ ଖାଇବାକୁ ଭଲ ଲାଗେ ବେଶୀ ଯେହେତୁ ଆଜି ଅରୁଆ ହେଇନି ତ ଉଷୁନାରେ କାମ ଚଳେଇଦେବା ମଟନଟା ଦେଖୁଛନ୍ତି କେମିତି ଦେଖାହେଉଛି ଓହୋ ଆଜି ଆଉ ଡାଲି ଫାଲି ଖାଇବାର ନାହିଁ କେବଳ ମଟନ ଝୋଳକୁ ଭାତ ପିସ୍ଟା ଦେଖନ୍ତୁ ଗଣ୍ଠି ପିସ୍ଟା ପୁରା ହେଇଛି ଆଉ ଏଇଟା ଖାଇଲେ କେମିତି ନାଗିବ ଯେ ଓହୋ ଚବି ଟେଷ୍ଟ ପୁରା ବବାଲ ହେଇଛି ଆମେ ଗୋଳେଇକି ଆଉ ଗୋଟେ ବାଇଟ୍ ନେବା ତାପରେ କଥାବାର୍ତ୍ତା ଆଉ ମଟନ ତ ନୁହଁ ପୁରା ଗୁଆ ଘିଅ ଆଉ ଓହୋ ଛାଡ଼ ଖାଇଟା ବି ଗୋଟେ ବଢ଼ିଆ ବାରରେ ପଡ଼ିଛି ଖାଇକି ସବୁ ଭିଣିମିଣା କରିଦେବେ ଆଉ କେଜା ମଟନ କେଜା କୁକୁଡ଼ା ଆଜି କାଟ ହେଇଥିବ ଥୟ ନାହିଁ ଆମ ଏପଟେ ତ ମଟନ କିଲୋ ଆଜି ହଜାରେ ପୁରା ମାନେ ରେଟ୍ ଗୋଟିଏ ରେଟ୍ ହଜାରେ ହଜାର ତଳୁ ନାହିଁ ଆପଣମାନଙ୍କ ଏରିଆରେ ସବୁ ମଟନ ରେଟ୍ କେତେ କହିବେ ଆଉ କମେଣ୍ଟ କରିକି ଆଉ